ଦଶ ବର୍ଷ ପୂର୍ବରୁ କେନ୍ଦ୍ରାପଡ଼ାର ମା ଗଜବାୟଣୀ ପୀଠରେ ପାଦ ରଖିବା ପାଇଁ ଜାଗା ମିଳୁନଥିଲା କିନ୍ତୁ ଏବେ ଏହି ସ୍ଥାନରେ କାହିଁକି ଭିଡ଼ ଲାଗୁନାହିଁ ସତରେ କ'ଣ ମାଆ ଏହି ସ୍ଥାନ ଛାଡ଼ି ଚାଲିଗଲେ ଭକ୍ତର ମନସ୍କାମନା ପୂରଣ ହେଉନାହିଁ ନମସ୍କାର ଦର୍ଶକ ବନ୍ଧୁ ଏମିତି ରହସ୍ୟ ଅଛି ମା' ଗଜବାୟଣୀ ପୀଠରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଜାଣିପାରିବେ କେନ୍ଦ୍ରାପଡ଼ା ଜିଲ୍ଲାର ବାଘଡ଼ିଆଁ ଗାଁର ନୀଳମଣି ବାରିକ ମାଆ ଗଜବାହିଣୀ ପୀଠରେ ପ୍ରତ୍ୟେକ ଦିନ ନିଜର ଦୁଃଖ ଜଣାଇବା ସହିତ ପୂଜା ଅର୍ଚ୍ଚନା କରୁଥାନ୍ତି ହଠାତ୍ ମା' ସ୍ୱପ୍ନାଦେଶ କରିଥିଲେ କହିଥିଲେ ବାଘଡିଆଁ ଗ୍ରାମର ଦୁଃଖ ଦୂର କରିବା ସହିତ ଆଖପାଖ ଅଞ୍ଚଳର ମଙ୍ଗଳ କାମନା କରିବି ବାଘଡିଆଁ ଗ୍ରାମର ମୁଖ୍ୟ ଦେବୀ ରୂପେ ପୂଜା ପାଉଥିଲେ ମା କିନ୍ତୁ ମାଆ ଗଜବାୟଣୀ ଭକ୍ତ ନୀଳମଣି ବାରିଗ ଶରୀରରେ ଆବିର୍ଭାବ ହେବା ପରେ ମା' ଗଜବାୟଣୀ ଆଦେଶରେ ଯିଏ ଆସି ଦୁଃଖ ଜଣାଇ ସମସ୍ୟାର ସମାଧାନ ପାଇଁ ରାସ୍ତା ଦେଉଥିଲେ ମାଆ ହଠାତ୍ ଏହି ସ୍ଥାନକୁ କାନ୍ଦି କାନ୍ଦି ସ୍ୱାମୀ ସ୍ତ୍ରୀ ଆସି ପହଞ୍ଚିଲେ ମା' ଗଜବାୟଣୀ ଆଗରେ ଗୁହାରି ପଡ଼ିଗଲେ ଆଖପାଖ ଅଞ୍ଚଳରୁ କାନ୍ଦିବାର ଶବ୍ଦ ଶୁଣିବା ପରେ ମାଆଙ୍କ ପାଖରେ ଭିଡ଼ ଲାଗିଗଲା ମାଆ ଗୋଜପାଇଣୀ ଭକ୍ତ ନୀଳମଣି ବାରିକ ପଚାରିଥିଲେ କ'ଣ ହେଇଛି ତୁମର କାହିଁକି ଏହି ସ୍ଥାନକୁ କାନ୍ଦି କାନ୍ଦି ଆସିଛ ସମୀ ସ୍ତ୍ରୀ ଦୁଇଜଣ କହିବା ଆରମ୍ଭ କରିଲେ ଦୁଃଖ କଷ୍ଟ କରି ବଡ଼ କରିଲୁ ଗୋଟିଏ ବୋଲି ସନ୍ତାନ ମୋର ମା ମୋ ପୁଅକୁ ଭଲ କରିଦେ ନହେଲେ ଆମେ ମରିଯିବୁ ମୋ ପୁଅକୁ ବେମାର ହୋଇଛି ଏହି କଥା କାନ୍ଦିକାନ୍ଦି କହିବା ପରେ ମାଆ ଗୋଜପାୟଣୀ ଭକ୍ତ ନୀଳମଣି ବାରିକ ମାଧ୍ୟମରେ କହିଥିଲେ ପୁଅକୁ ଆଉ ଗୋଟିଏ ସ୍ଥାନରେ ପରୀକ୍ଷା କରେ ଦେଖିବୁ କିଛି ହୋଇନଥିବ ସାତ ଦିନ ପରେ ପୁଅକୁ ନେଇ ଏହି ସ୍ଥାନକୁ ଆସିବୁ ଆସିଲାସି ମୋ ପାଇଁ ମାଛ ଧରି ଆସିବୁ ମାଆର କଥା ସତ ହେବାକୁ ଲାଗିଲା ପିଲାର ଦେହରେ ସାମାନ୍ୟ ଜର ଥିଲା ମା ଗୋଜବାୟାଣୀ ପୀଠ ଏମିତି ଏକ ସ୍ଥାନ ସବୁଠାରୁ ଅଲଗା କାରଣ ଏହି ସ୍ଥାନରେ ମନ୍ଦିର ଦେଖିବାକୁ ମିଳିବ ନାହିଁ ଘର ଭିତରେ ରହି ପୂଜା ପାଉଛନ୍ତି ମାଆ এই স্থানের ভোজি করলে অন্য স্থানের ব্যক্তি বসি পড়লে খাদ্য দেওয়া পড়ে বিশ্বাস করা যায় দূর আসু থাকে ভক্ত খালি পেটে খালি হাতের ফেড়ি যাতে না গজবায়ণী পীঠে বহু মাত্রার সাপ অজিপ কাহি ক্ষতি করতে নাই। জয় মা গজবায়ণী দর্শকবন্ধু কমেন্ট বকসে লিখি দিবু জয় মা গোজবায়ণী